ଯୁଗେ ଯୁଗେ ମଣିଷ ପ୍ରକୃତି ସହିତ ସଂଘର୍ଷ କରି ଆସିଛି। ଆଉ ଏ ମଣିଷ ଜାତି ଉପରକୁ ଅନେକ ବିପତ୍ତି, ମହାବିପତ୍ତି ମାଡ଼ି ଆସିଛି। ସେଇ ସବୁ ବେଳରେ ମଣିଷ ଜାତି ହାର ମାନିନି, ତାର ମୁକାବିଲା କରିଛି। ଆଜି ଏଇ କରୋନା ମହାମାରୀ ବେଳରେ ସେ ବା କିପରି ହାର ମାନିବ? ଏହି ବେଳରେ ସମସ୍ତଙ୍କୁ ସାହସ ଯୋଗାଇବା ପାଇଁ ମୋର ଗୋଟିଏ କବିତା। ତାହାର ଶୀର୍ଷକ ହେଲା "ଏହା କି ବଡ଼ କଥା"। ଆସନ୍ତୁ ଶୁଣିବା। ଜୀବନ ଦେଖିଛି ବଡ଼ ଭୟଙ୍କର, ମରୁଡ଼ି ବେଳରେ ଜିଇଁଛେ ଏକା। ଜୀବନ ଦେଖିଛି ବଡ଼ ଭୟଙ୍କର, ମରୁଡ଼ି ବେଳରେ ଜିଇଁଛେ ଏକା। ସୁନାମି ଆସୁଛି ମୁଣ୍ଡ ଉପରକୁ, ତଥାପି ନଇଁନୁ ଆମରି ମଥା। ଜୀବନ ଦେଖିଛି ବଡ଼ ଭୟଙ୍କର, ମରୁଡ଼ି ବେଳରେ ଜିଇଁଛେ ଏକା। ସୁନାମି ଆସୁଛି ମୁଣ୍ଡ ଉପରକୁ, ତଥାପି ନଇଁନୁ ଆମରି ମଥା। କରୋନା ତାହାର ଦିହକୁ ଘଷୁଛି, ନାହିଁ ଭୟ ଆମ ତିଳେ ସେଇଠି। ସତର୍କ ଆମର ଅଡୁଆ ତା ପାଇଁ, ଭାବୁଛି ସେ ଯିବ ଆଉ କୋଉଠି। କରୋନା ତାହାର ଦିହକୁ ଘଷୁଛି, ନାହିଁ ଭୟ ଆମ ତିଳେ ସେଇଠି। ସତର୍କ ଆମର ଅଡୁଆ ତା ପାଇଁ, ଭାବୁଛି ସେ ଯିବ ଆଉ କୋଉଠି। ଭୂମିକମ୍ପ ଆମ ପାଦ ତଳେ ଅଛି, ଚାଲିବା ଛାଡ଼ିନୁ ନକରି ଭୟ। ଭୂମିକମ୍ପ ଆମ ପାଦ ତଳେ ଅଛି, ଚାଲିବା ଛାଡ଼ିନୁ ନକରି ଭୟ। ଅଂଶୁଘାତ ଡର ଯୁଗେ ଯୁଗେ ଅଛି, ମୁଣ୍ଡର ଠେକାରେ ଆମେ ନିର୍ଭୟ। ରୋଗ ବ୍ୟାଧି ସବୁ ଆମ ସହଚର, ଆମରି ଘରେ ତାଙ୍କରି ଘର। ବାତ୍ୟା ମହାବାତ୍ୟା ଆମ ସଖା ଭଳି, ପ୍ରତିବର୍ଷ ଆସେ ଥରକୁ ଥର। ରୋଗ ବ୍ୟାଧି ସବୁ ଆମ ସହଚର, ଆମରି ଘରେ ତାଙ୍କରି ଘର। ବାତ୍ୟା ମହାବାତ୍ୟା ଆମ ସଖା ଭଳି, ପ୍ରତିବର୍ଷ ଆସେ ଥରକୁ ଥର। ଆମ ଉଠା ବସା ସେମାନଙ୍କ କୋଳେ, ସମ୍ପର୍କରେ ସବୁ ଖୁବ୍ ନିଜର। ପ୍ରକୃତିର ଦାନ ଆମେରେ ସଭିଏଁ, ମାନ ରଖିଯିବା ନିଜ ନିଜର। ଆମ ଉଠା ବସା ସେମାନଙ୍କ କୋଳେ, ସମ୍ପର୍କରେ ସବୁ ଖୁବ୍ ନିଜର। ପ୍ରକୃତିର ଦାନ ଆମେରେ ସଭିଏଁ, ମାନ ରଖିଯିବା ନିଜ ନିଜର। ଆସିଅଛେ ଏକା, ଯିବା ଏକା ଏକା, ଯିବା ନାହିଁ କେହି କାହାରି ସଙ୍ଗେ। କାହିଁ ରାଗରୁଷା ଗର୍ବ ଅଣଦେଖା, ସବୁ କ୍ଷଣସ୍ଥାୟୀ ଜୀବନ ରଙ୍ଗେ। ଆସିଅଛି ଏକା, ଯିବା ଏକା ଏକା, ଯିବା ନାହିଁ କେହି କାହାରି ସଙ୍ଗେ। କାହିଁ ରାଗରୁଷା ଗର୍ବ ଅଣଦେଖା, ସବୁ କ୍ଷଣସ୍ଥାୟୀ ଜୀବନ ରଙ୍ଗେ, ଜୀବନ ରଙ୍ଗେ। ଆସନ୍ତୁ ଆମେ ନ ଭାଙ୍ଗି ଯାଇ ନିଜର ସାମର୍ଥ୍ୟ ଖଟାଇ ପରିସ୍ଥିତି ସହିତ ମୁକାବିଲା କରିବା, ବଞ୍ଚିବା, ଅନ୍ୟକୁ ବଞ୍ଚେଇବା। ଧନ୍ୟବାଦ। ମୁଁ ରଞ୍ଜନ କୁମାର ବ୍ରହ୍ମା, ଶିକ୍ଷକ, ଚିକିଟିଗଡ଼।